ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଏସ୍ ପି ନ୍ୟୁଜ୍କୁ। ଆଜି ହେଉଛି 2025 ମସିହା ସେପ୍ଟେମ୍ବର 30 ତାରିଖ। ଆସନ୍ତୁ ନଜର ପକାଇବା ଆଜି ଦିନଗୁଡ଼ିକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜି ଦିନଗୁଡ଼ିକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 2ରେ ନେବ ଅବପାତର ରୂପ। 3 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ତେବେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଇଏମଡିର ଆକଳନ ଅନୁସାରେ ଏହାର ପ୍ରଭାବରେ ଅକ୍ଟୋବର 1ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅକ୍ଟୋବର 2 ବେଳକୁ ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ପୂଜାର ଶେଷ 2 ଦିନକୁ ଫିକା ପକାଇବା ଆଶଙ୍କା କରାଯାଇଛି। କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି ଏବଂ ଏହା ସମୁଦ୍ର ପତ୍ତନଠାରୁ 3.1 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଉଚ୍ଚତାରେ ଦକ୍ଷିଣ ଦିଗକୁ ଝୁଲି ରହିଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 2 ତାରିଖରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା ସହ କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହା ସହ ବିଜୁଳି, ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଏକ ନିଯୁକ୍ତି ପରୀକ୍ଷା ବାତିଲ ହୋଇଥିବା ଜାଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଚକିତ ହୋଇଗଲେ। ଆଜି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଅନୁଷ୍ଠିତ କମ୍ବାଇନ୍ ପୋଲିସ ସେବା ପରୀକ୍ଷା 2024 ବାତିଲ ହେବା ପରେ ସେ ଚିନ୍ତିତ ଥିଲେ। ବିରୋଧୀ ଦଳ ନେତା ଏଲଓପି ଫେସବୁକରେ ଏକ ପୋଷ୍ଟରେ ଏ ବିଷୟରେ ଲେଖିଛନ୍ତି। ସେ ଲେଖିଛନ୍ତି, "ଆଜି ଓଡ଼ିଶାରେ ଆଉ ଏକ ନିଯୁକ୍ତି ପରୀକ୍ଷା ବାତିଲ ହୋଇଥିବା ଜାଣି ଆଶ୍ଚର୍ଯ୍ୟ ହେଲି। ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଆୟୋଜିତ କମ୍ବାଇନ୍ ପୋଲିସ ସେବା ପରୀକ୍ଷା 2024 ଆଜି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ବାତିଲ କରାଯାଇଛି। ଏହା ଜୁଲାଇ 2025 ପରଠାରୁ ଚତୁର୍ଥ ନିଯୁକ୍ତି ପରୀକ୍ଷା ଯାହା ଭୁଲ କାର୍ଯ୍ୟ ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ମଧ୍ୟରେ ବାତିଲ କରାଯାଇଛି। ଏହି ବାରମ୍ବାର ବିଭ୍ରାଟ ଓଡ଼ିଶାର ନିଯୁକ୍ତି ବ୍ୟବସ୍ଥାରେ ଏକ ଚିନ୍ତାଜନକ ଢାଞ୍ଚାକୁ ଉଜାଗର କରୁଛି, ଯାହା ବିଶ୍ୱାସକୁ କ୍ଷୁଣ୍ଣ କରୁଛି ଏବଂ ରାଜ୍ୟ ସାରା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କୁ ପ୍ରଭାବିତ କରୁଛି। ଏସବୁ ଶାସନର ବ୍ୟବସ୍ଥିତ ବିଫଳତା ଆଡ଼କୁ ଇଙ୍ଗିତ କରୁଛି, ଯାହାକୁ ବିଜେପି ନେତୃତ୍ୱାଧୀନ ଓଡ଼ିଶା ସରକାର ଲୋକଙ୍କ ବିଶ୍ୱାସ ଫେରାଇ ଆଣିବା ପାଇଁ ତୁରନ୍ତ ସଜାଡ଼ିବା ଆବଶ୍ୟକ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ପରବର୍ତ୍ତୀ ଖବର, ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମେ ମଙ୍ଗଳବାର ଦିନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ରାସ୍ତାରେ ବୁଲୁଥିବା ଏକ 12 ଫୁଟ ଲମ୍ବା କୁମ୍ଭୀର ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରେ ଏହି ବିଶାଳ କୁମ୍ଭୀର ଲୋକମାନେ ଦେଖି ଭୟଭୀତ ହୋଇପଡ଼ିଥିଲେ। ରିପୋର୍ଟ ଅନୁଯାୟୀ, ନିକଟରେ ଦୁର୍ଗା ପୂଜା ଚାଲିଥିବା ସମୟରେ ରାସ୍ତା ମଝିରେ କୁମ୍ଭୀରଟି ଦେଖାଯାଇଥିଲା। ପର୍ଯ୍ୟବେକ୍ଷଣ ପରେ ଜଣାପଡ଼ିଥିଲା ଯେ ବିଶାଳ କୁମ୍ଭୀରଟି ପ୍ରାୟ 12 ଫୁଟ ଲମ୍ବାର ଥିଲା। ପଟ୍ଟାମୁଣ୍ଡାଇ ଏନ୍ଏସିର ୱାର୍ଡ ନମ୍ବର 7 ଅନ୍ତର୍ଗତ ତଳ ତାଲା ବାଲିପଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ କୁମ୍ଭୀରଟି ଦେଖାଯାଇଥିଲା। ରାସ୍ତାରେ ବିଶାଳ କୁମ୍ଭୀର ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ କୁମ୍ଭୀର ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ସନ୍ଧ୍ୟାରେ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏନ୍ନୋର ଥର୍ମାଲ ପାୱାର ପ୍ଲାଣ୍ଟର ନୂତନ ସ୍ଥାନରେ ନିର୍ମାଣ କାର୍ଯ୍ୟ ସମୟରେ ଆର୍ଚ ଭୁଶୁଡ଼ି ପଡ଼ିଛି। ଏହି ସମୟରେ ସେଠାରେ କାମ କରୁଥିବା ଅନେକ ଶ୍ରମିକ ଭଗ୍ନାବଶେଷ ତଳେ ଚାପି ହୋଇଯାଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତାପଜ ବିଦ୍ୟୁତ କେନ୍ଦ୍ରର ଶ୍ରମିକମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାରେ ଏପର୍ଯ୍ୟନ୍ତ ନଅ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟ ଅନେକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ସମୟରେ ଲୋକମାନେ ଦୁର୍ଘଟଣା ବିଷୟରେ ପୋଲିସ ଏବଂ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ସୂଚନା ଥାଉକି, ମୃତକମାନେ ଉତ୍ତର ଭାରତର ପ୍ରବାସୀ ଶ୍ରମିକ ବୋଲି କୁହାଯାଇଛି। ଧ୍ୱଂସାବଶେଷ ତଳେ ଫସି ରହିଥିବା ଶ୍ରମିକମାନଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଥିଲା। ଆହତ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। 10ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉତ୍ତର ଚେନ୍ନାଇର ଷ୍ଟେନଲି ସରକାର ହସ୍ପିଟାଲକୁ ନିଆଯାଇଛି। ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ଏନୋର ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ଚେନ୍ନାଇରେ ଅବସ୍ଥିତ ଏକ କୋଇଲା ଚାଳିତ ପାୱାର ପ୍ଲାଣ୍ଟ, ଯାହା 1970 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଯାହାର 450 ଏମ୍ଡବ୍ଲ୍ୟୁ କ୍ଷମତା ରହିଛି। ଏହା ଟ୍ରାଞ୍ଜେଡ଼କୋର ତତ୍ତ୍ୱାବଧାନରେ ରାଜ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ ଯୋଗାଣକାରୀ ହୋଇଆସିଛି। ଏହା ଥିଲା ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲ୍ ଏସ୍ପି ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଦିନଯାକର ଟପ୍ ନ୍ୟୁଜ୍ ଉପରେ ଆପଣ ନଜର ପକାଇ ରଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।